ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ବିଷଧର ସାପମାନେ ବହୁତ ହିଂସ୍ର ହୋଇଥାନ୍ତି, ମଣିଷର ବସତା ସ୍ୱୀକାର କରନ୍ତି, ମଣିଷ କଥା ମାନି ମଣିଷ ସହିତ ମିଶି ଚଳନ୍ତି। ଯେତେ ଭୟାନକ ହେଲେ ବି ମଣିଷ ସମସ୍ତଙ୍କୁ ନିଜ ଅଧୀନରେ ରଖେ। ଏହି ଭିଡ଼ିଓଟି ଦେଖନ୍ତୁ, କେମିତି ଦୁଇ ଜଣ ପିଲା ଗୋଟେ ସାପକୁ, ଗୋଟେ ବିଷଧର ସାପକୁ ଆୟତ କରିବାକୁ ଯାଉଛନ୍ତି। ଅତି ସତର୍କତାର ସହିତ ସାପକୁ ଅନୁସନ୍ଧାନ କରୁଛନ୍ତି। ଭଲ ଭାବରେ ସାପଟିକି ଦେଖନ୍ତୁ, କିଭଳି ଭାବରେ ସେ ଲୋକ ଜଣକ ସାପ ପଛରୁ ଧରିବାକୁ ଯାଉଛି। ସାପଟି ଭୟାନକ ହିଂସ୍ର ସାପ ଅଟେ, ଯାହାକୁ ଦେଖିଲେ ଭୟ ଲାଗିବ। ତା ପାଖରେ ଲୋକ ଜଣକ ବସିଛି, ଚିନ୍ତା କରୁଛି ତାକୁ କିଭଳି ଭାବରେ ନିଜେ ଆୟତ କରିବ। ନିଜକୁ ଏତେ ଖୁସିରେ ଅଛି ଯେ ସାପଟାକୁ ଧରିବା ପାଇଁ ସେ ଚ୍ୟାଲେଞ୍ଜ ନେଉଛି। କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ସାପଟି ଚାଲିଗଲା ପରେ ତା ପଛର ଲାଞ୍ଜ ପଟୁ ସେ ତାକୁ ଧରିଲା। ଧରିଲା ପରେ ବର୍ତ୍ତମାନ ଧୀରେ ଧୀରେ ତାକୁ ଟାଣିକି ନିଜ ହାତକୁ ନେଇ ଆସିଲା। ଏବେ ବିଷଧର ସାପକୁ ଅତି ସୁନ୍ଦର ଭାବରେ ସେ ତାକୁ ଆୟତ କରିଛି। ବର୍ତ୍ତମାନ ତାକୁ ନିଶ୍ଚିତ ଧରିବ। ଧରି ସାରିଲାଣି, ତାକୁ ନିଜ ବେକ ଯାଏ ଆଣି ତା ବେକକୁ କ୍ୟାପଚର କରି ତା ମୁଣ୍ଡକୁ ଧରି ଚାଲିଲେ ସାପ ମଣିଷର ଆୟତରେ ରହିବ। ବର୍ତ୍ତମାନ ପୁଣି ଖେଳେଇଲା, ପୁଣି ତାକୁ ଛାଡ଼ି ଦେଇଛି ସାପଟିକୁ। ଏବେ ତା ବେକରୁ ଧରିବାକୁ ଯାଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ ଧରିବ। ତା ବେକକୁ ବର୍ତ୍ତମାନ ସାପର ଧରିଲା, ଅତି ଆଶ୍ଚର୍ଯ୍ୟଜନକ ଭାବରେ ସାପକୁ ବର୍ତ୍ତମାନ ଧରି ସାରିଛି। ବର୍ତ୍ତମାନ ତାକୁ ନିଜେ ମୁଣିରେ ରଖିବାକୁ ଯାଉଛନ୍ତି। ଅତି ବଡ଼ ଭୟାନକ ସାପ, ବିଷଧର ସାପ, ବହୁତ ଲମ୍ବା ହୋଇଛି ସାପଟା, ଦେଖିବାକୁ ଅତି ଭୟାନକ ଲାଗୁଛି। ବହୁତ ସୁନ୍ଦର ଭାବରେ ତାକୁ ଆୟତ କରିଛନ୍ତି ଦୁଇ ଜଣ, ଜଣେ ପଛପଟୁ ଧରିଥିଲା ବେଳେ ଆଉ ଜଣେ ତାକୁ ମୁଣ୍ଡ ପଟୁ ଧରିଛି। ବହୁତ ଆଶ୍ଚର୍ଯ୍ୟଜନକ ଭାବରେ ତାକୁ ଧରିଛନ୍ତି ସାପଟିକୁ। ବହୁତ ବଡ଼ ହୋଇଛି ସାପ, ନିହାତି 3 ମିଟର 3.5 ମିଟର ଲମ୍ବର ସାପକୁ ସେମାନେ ଧରିଛନ୍ତି। ଯେତିକି ଭୟ ଲାଗୁଛି ସେତିକି ଆନନ୍ଦ ଲାଗୁଛି ସେମାନଙ୍କର, ଖୁସିରେ ସେମାନେ ଆତ୍ମହରା ହୋଇପଡ଼ିଛନ୍ତି। ଦୁଇ ଜଣ ଯାକ ସାପଟିକୁ କ୍ୟାପଚର କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦ୍ୱିତୀୟ ସାପଟିକୁ ମଧ୍ୟ ଦେଖନ୍ତୁ, ତା ଆଗରେ ସେ ସମାନ ଲୋକ ଦ୍ୱିତୀୟ ସାପଟିକୁ କ୍ୟାପଚର କରିବାକୁ ଯାଉଛି। ତା ଆଗରେ ନାଚି ନାଚି ବିଭିନ୍ନ ଅଙ୍ଗଭଙ୍ଗୀ କରି ସାପକୁ ଖେଳେଇବାକୁ ଚେଷ୍ଟା କରୁଛି। ତାକୁ କିଭଳି ଭାବରେ ନିଜେ ଧରିବ ସେଥିପାଇଁ ପ୍ଲାନିଂ କରୁଛି। ବର୍ତ୍ତମାନ ନାଚ ଆରମ୍ଭ କରିଛନ୍ତି ପୁରୁଷ ଜଣଙ୍କ, ନିଶ୍ଚିତ ସାପଟିକୁ ଧରିବେ। ବହୁତ ପ୍ରାକ୍ଟିସ୍ ତାଙ୍କର ଅଛି ସାପ ଧରିବାରେ ଜଣାପଡ଼ୁଛି। ହାତକୁ ଉପରକୁ ଟେକି ବର୍ତ୍ତମାନ ସାପକୁ, ସାପଟିର ଏକାଗ୍ରତାକୁ ନଷ୍ଟ କରୁଛନ୍ତି। ତାକୁ କିଭଳି ଭାବରେ ଧରିବେ ପ୍ଲାନିଂ କରିଛନ୍ତି। ବର୍ତ୍ତମାନ ସାପଟି ପୁରା ନିସ୍ତବ୍ଧ ହୋଇଯାଇଛି ସାପର ମୁଣ୍ଡ ଉପରେ। ପୁରୁଷ ଜଣଙ୍କ ଏ ଲୋକ ଜଣଙ୍କ ହାତ ରଖିଛନ୍ତି, ଧୀରେ ଧୀରେ ହାତକୁ ନିଜ ସାପର ମୁଣ୍ଡ ଉପରକୁ ନେଇ ସାପକୁ ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ହାତ ରଖିଲେ। ଧୀରେ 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 ତାକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମାଟିରେ ଶୁଆଇ ଦେଲେ ସାପକୁ, ତାପରେ ତାଙ୍କ ମୁଣ୍ଡରୁ ତାକୁ ଚିପିକି ଧରିଲେ। ବର୍ତ୍ତମାନ ସାପ ପୁରା ମଣିଷର ଅଧୀନ ହୋଇଛି, ସାପକୁ ବର୍ତ୍ତମାନ ପୁରା ଧରିନେଲେ। ବହୁତ ସୁନ୍ଦର ଭାବରେ ସାପକୁ କ୍ୟାପଚର କରିଛନ୍ତି। ଇଏ ବି ବହୁତ ଭୟାନକ ସାପ, ବେଶୀ ବଡ଼ ନହେଲେ ବି ଇଏ ବି ନାଗ ସାପ ଅଛି, ବହୁତ ଭୟାନକ ହିଂସ୍ର ସାପ ଅଛି। ତାକୁ ବର୍ତ୍ତମାନ ନିଜ ସେ ଜଣେ ଲୋକ ଆକୁ କ୍ୟାପଚର କରିଛି। ଆଗ ସାପ ଭଳି ଦୁଇ ଜଣର ଆବଶ୍ୟକ ପଡ଼ିନାହିଁ। ଏ ଜଣେ ଲୋକ ତାକୁ କ୍ୟାପଚର କଲା ପରେ ତା ମୁଣ୍ଡକୁ ରାଇଟ୍ ହ୍ୟାଣ୍ଡରେ ଧରିଛନ୍ତି, ଲେଫ୍ଟ ହ୍ୟାଣ୍ଡରେ ତା'ର ଲାଞ୍ଜକୁ ଧରିଛନ୍ତି। ବର୍ତ୍ତମାନ ସାପଟି ବର୍ତ୍ତମାନ ମଣିଷର ପୁରା କ୍ୟାପଚର ହୋଇଯାଇଛି। ବର୍ତ୍ତମାନ ତା'ର ଫଟୋ ଉଠାଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଜଣକ, ବହୁତ ସୁନ୍ଦର ଭାବରେ ଧରିଛନ୍ତି। ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସାପଟି ଧରା ପଡ଼ି ସାରିଲାଣି। ତାକୁ କେବଳ ନିଜ ମୁଣାରେ ପୁରେଇବେ। ବହୁତ ମଜାଦାର ଏ ସାପକୁ ଦେଖିବାକୁ ଲାଗୁଛି, ବହୁତ ବଢ଼ିଆ ସାପ ଅଛି। ବର୍ତ୍ତମାନ ଦୁଇ ଜଣ ଯାକ ତାକୁ ଧରିନେଲେ, ଆନନ୍ଦରେ ଚାଲିଲେ। ଏଇଭଳି ଭାବରେ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ମଧ୍ୟ ଚାପିବାକୁ ଭୁଲନ୍ତୁ ନାହିଁ। ଆପଣ ବେଲ୍ ବଟନ୍ ଚାପିଲା ପରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ବହୁତ ଭଲ ଜିନିଷ ଅଛି ଏଇଭଳି ବଢ଼ିଆ ବଢ଼ିଆ, ଆପଣ ଆମାଜନ୍ ଷ୍ଟୋରି ଦେଖିବାକୁ ପାଇବେ। ଏ ଷ୍ଟୋରିଟି ନିଶ୍ଚିତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ଆନନ୍ଦ।